ଆମେ ତ ଯେତିକି ବିକିବା କଥା ସେତିକି, ଧର ଆମର ମାର୍ଜିନ୍ ଅଛି 5 ଟଙ୍କା, ଆମର 5 ଟଙ୍କା ମାର୍ଜିନ୍ରେ ବିକିବୁ, ଯେତିକି ମାର୍ଜିନ୍ ଅଛି 5 ଟଙ୍କା ମାର୍ଜିନ୍ ଅଛି ଆମେ 5 ଟଙ୍କା। ଯୋଗାଣ ବିଭାଗ ପକ୍ଷରୁ ଯେଉଁଟାକ ଆସିଥିଲେ ଆମକୁ ସେମାନେ କହିବା କଥା ଯେ ସିଲଟ ମାରନ୍ତୁ, ଯେତିକି ବିକୁଛନ୍ତି ସେଇ ଅନୁଯାୟୀ ସିଲଟ ମାରନ୍ତୁ, ଲୋକ କିଣିକି ନେବେ। ଆମକୁ କିଛି କରନା, ଆମକୁ କାହିଁ ଫାଇନ୍ କରିବେ? ଆମେ ଆଜ୍ଞା ଠିକ୍ ରେଟ୍ ବିକୁଛୁ, ଆମକୁ ଫାଇନ୍ କରିବେ କାହିଁକି? ନା କହିଲେ ପରଚେଜ ସ୍ଲିପ୍ ଦେଖ, ଆମେ ସକାଳୁ ପରଚେଜ ସ୍ଲିପ୍, ହଁ ସକାଳୁ କେଉଁଠୁ ଆଣିବୁ ଆଜ୍ଞା? ଅଟୋ ମିଳିଲାନି, ଟ୍ରଲିରେ ବୋହିକି ଆଣିଲୁ, ଯେଉଁ 20 ଟଙ୍କା ଭଡ଼ା 50 ଟଙ୍କା ଭଡ଼ା ଦେଖି ଆଣିଲୁ 10 ବେଳକୁ, ସେମାନେ ଆସିକି କହୁଛନ୍ତି ତମେ ପରଚେଜ ସ୍ଲିପ୍ ଦିଅ। ଆମେ ପରଚେଜ ସ୍ଲିପ୍ କେଉଁଠୁ ଆଣିବୁ ଆଜ୍ଞା? ଆମେ ଆଉ ଦୋକାନ ଯଦି ବନ୍ଦ କରିଦେବୁ, ଆପଣଙ୍କୁ ଭଲ ଲାଗୁଛି ଆମେ କାଲି ଆଜ୍ଞା ବନ୍ଦ କରିଦେବୁ। ସେଟା ମନ୍ତ୍ରୀ ଯଦି ଆମକୁ ଆଉ ଯଦି 30-35 ଟଙ୍କା ଦେବେ, ଆମେ 30 ଟଙ୍କା ବିକିବୁ। ସେ ଚେକ୍ କଲେ ଆମର ଯେତିକି ରେଟ୍ ଚାର୍ଟ ମାରିବା କଥା ଆମେ ମାରିକି ରଖିଛୁ, ଆଉ ଯୋଗାଣ ବ୍ୟବହାର ଚେକ୍ କଲେ ଯାହାର ଯିଏ ନ ମାରିଛନ୍ତି ସେମାନଙ୍କୁ ଫାଇନ୍ କଲେ, ଆଉ ଆମକୁ କ'ଣ ଫାଇନ୍? ଆମେ ତ ଯେତିକି ବିକିବା କଥା ସେତିକି, ଧର ଆମର ମାର୍ଜିନ୍ ଅଛି 5 ଟଙ୍କା, ଆମର 5 ଟଙ୍କା ମାର୍ଜିନ୍ରେ ବିକିବୁ, ଯେତିକି ମାର୍ଜିନ୍ ଅଛି 5 ଟଙ୍କା ମାର୍ଜିନ୍ ଅଛି ଆମେ 5 ଟଙ୍କା। କିଣା ରେଟ୍ ଆମର ଆଗରୁ ଯେତିକି ଯେଉଁ କିଣା ହେଉଥିଲା ସେଇ ଅନୁଯାୟୀ ଆମର 3 କିଲୋ 135 ଟଙ୍କା ନା କିଲୋ ବିକା ହେଉଥିଲା, ଏବେ ଯେହେତୁ ବଢ଼ିଯାଇଛି 4-5 ଟଙ୍କା, ସେହେତୁ 40 ଟଙ୍କା ବିକା ହେଉଛି ମାର୍କେଟ୍ରେ। ଯୋଗାଣ ବିଭାଗ ପକ୍ଷରୁ ଯେଉଁଟାକ ଆସିଥିଲେ ଆମକୁ ସେମାନେ କହିବା କଥା ଯେ ସିଲଟ ମାରନ୍ତୁ, ଯେତିକି ବିକୁଛନ୍ତି ସେଇ ଅନୁଯାୟୀ ସିଲଟ ମାରନ୍ତୁ, ଲୋକ କିଣିକି ନେବେ। ଯୋଗାଣ ହେଉନା ଆମକୁ ସବୁବେଳେ ସେ ତାଙ୍କର କହିବା କଥା, ଆମେ କିଛି ଅସନ୍ତୁଷ୍ଟ କ'ଣ? ଆଳୁଟା ଆସୁନଥିଲା ବୋଲି ଆମେ ଅସନ୍ତୁଷ୍ଟ, ଆଳୁ ଆସୁନି, ଆଳୁ ଯେଉଁ ଏବେ ଆଜି କାଲିର ଆଳୁ ନଥିଲା, ଅଳପ ଥିଲା ମାଲେ, ତେଣୁ ଆମେ ଆଜି ସକାଳୁ ମାଲେ କିଛି କଲେକ୍ସନ କଲୁ। ହଁ ସ୍ଲିପ୍ ଏବେ ମାଲ ଆସିଛି, ସ୍ଲିପ୍ ଆସିବ, ବୁଝିପାରୁଛନ୍ତି? ମାଲ୍ଟା ଗାଡ଼ିରୁ ଅଲୋଡ଼ ହେଇକି ଆସିଛି, ସ୍ଲିପ୍ଟା ଆଣିବାକୁ ପଡ଼ିବ ନା, ରାତିରୁ ଆସିଲାଣି ମାଲେ, ରାତିରୁ କ'ଣ ସମୟ ଜଗିକି ବସିଛନ୍ତି ବେପାରୀ ଆମକୁ ସ୍ଲିପ୍ ଦେବେ? ହେଲେ ସ୍ୱାଭାବିକ ଗାଡ଼ି ଆସିଗଲେ ସେ ଯେଉଁ ରେଟ୍ ଥିଲା ସେଇ ରେଟ୍ ହେଇଯିବ ଆଜ୍ଞା। ଆମକୁ କିଛି କରନା, ଆମକୁ କାହିଁ ଫାଇନ୍ କରିବେ? ଆମେ ଆଜ୍ଞା ଠିକ୍ ରେଟ୍ ବିକୁଛୁ, ଆମକୁ ଫାଇନ୍ କରିବେ କାହିଁକି? ଯେଉଁମାନେ ଅସାଧୁ ବେଶୀ ଯେଉଁମାନେ ମାନେ ବିକ୍ରି କରୁଥିବେ ଅଧିକା ରେଟ୍ରେ ସେମାନଙ୍କୁ ଫାଇନ୍ କରିବେ? ଆମେ ମାର୍କେଟ୍ରେ ଆମେ ଠିକ୍ ରେଟ୍ ବିକୁଛୁ ଆଜ୍ଞା। ଆଜ୍ଞା ଯୋଗାଣ ଆସିଥିଲେ ମୋତେ କହିଲେ, ଆମକୁ କହିଲେ ତମେ ଆଳୁ ସ୍ଲିପ୍ର ପରଚେଜ ସ୍ଲିପ୍ ଦିଅ। ଆମେ କାଲି ତ ଆଳୁ ଗାଡ଼ି ମିଳୁ ଆଳୁ ମିଳୁନଥିଲା, ଆମେ ଭୋର ଭୋର ଆମେ ଦୋକାନ ବନ୍ଦ ହେଇଯିବ, ସେଥିପାଇଁ ମୋର 10 ଆଳୁ ମିଳିଲା। ସେତେବେଳେ ଲୋକ ଆଳୁ କିଣିବା ପାଇଁ ହାଉ ଯାଉ ଗାଡ଼ି ପଡ଼େ, ଆମେ 10 ସ୍ଲିପ୍ରେ କହୁଛୁ ସ୍ଲିପ୍ ମାଗିଲା, କହୁଛ ତମେ ଘରକୁ ଯାଅ, ସ୍ଲିପ୍ ଫ୍ଲିପ୍ ନାହିଁ, ଲୋକ ହାଉ ଯାଉ ଗାଡ଼ି ଗୋଟେ ଟ୍ରକ୍ ଲାଗିଥିବା ଯେଉଁ 25-30 ଜଣ ବେପାରୀ, 100 ବେପାରୀ ଯେଉଁ ଆମକୁ 10 ମାତ୍ର ଆଳୁ ମିଳିଲା, ଆମେ ଦୋକାନଟା କାହିଁ ବନ୍ଦ ହେବ? ଆମେ 10 ଆଳୁ ଦୋକାନ ଖୋଲିବା, ସେଥିପାଇଁ ସେମାନେ ଆସିକି କହୁଛନ୍ତି ତମେ ପରଚେଜ ସ୍ଲିପ୍ ଦିଅ। ଆମେ ପରଚେଜ ସ୍ଲିପ୍ କେଉଁଠୁ ଆଣିବୁ ଆଜ୍ଞା? ଆମେ ଆଳୁ ଦୋକାନ ଯଦି ବନ୍ଦ କରିଦେବୁ, ଆପଣଙ୍କୁ ଭଲ ଲାଗୁଛି ଆମେ କାଲିଠୁ ଆଜ୍ଞା ବନ୍ଦ କରିଦେବୁ, ଏହାଦ୍ୱାରା ଆପଣମାନଙ୍କୁ ଅସୁବିଧା ହେଉଛି, ଆଳୁ ପରଚେଜ ସ୍ଲିପ୍ ସକାଳେ କେଉଁଠୁ ମିଳିବ? ଆମେ ଦୋକାନ ବନ୍ଦ ହେଇଯିବ ଭାବିଲୁ, ସେଥିପାଇଁ ଆମେ 10 ଆଳୁଟା ଆଣି ଦୋକାନ ଖୋଲିବା, କାଲି ଦୋକାନ ବନ୍ଦ ଥିଲା ସେଥିପାଇଁ ଆମେ 10 ଆଳୁ ଖୋଲି ଆଣି ବିକିଲୁ। ନାଇଁ ଆମେ କାଲି ବିକିଲୁ ସାର୍, ବିକିଲୁ 35 ଟଙ୍କା ବିକିଲୁ, ଲାଷ୍ଟ 35 କାଲି ବିକିଛୁ 35 ଟଙ୍କାରେ, ଆଜି କିଲୋ 36 ଟଙ୍କା କିଲୋ 40 ଟଙ୍କା ବିକିଛୁ। ସେଟା ମନ୍ତ୍ରୀ ଯଦି ଆମକୁ ଆଉ ଯଦି 30-35 ଟଙ୍କା ଦେବେ, ଆମେ 30 ଟଙ୍କା ବିକିବୁ। ନାଇଁ ଯୋଗାଣ ଆମ ଆସିଲେ କହିଲେ ଆମ ପରଚେଜ ସ୍ଲିପ୍ ଦିଅ, ଆମେ ପରଚେଜ ସ୍ଲିପ୍ ଭୋରୁ 5-6 ଗଲୁ, ରାତି 4 ଉଠି ଭୋରୁ ଆଣିବା ଯେଉଁ ଜିନିଷ କିଣା ଗଲୁ, କାଲି ଦୋକାନ ବନ୍ଦ ହେଇଥିଲା, ବୋଲି ରାତିରେ ବନ୍ଦ ହେଇଗଲା, ବୋଲେ ଆଳୁ ନାହିଁ, ଦେଖିବା ଦୋକାନ ଯିବ ଆଳୁ ମିଳିବ କି, ତା 10 ମିଳିଲା, ଦୋକାନ କହିଲେ ଆସ କହୁଛନ୍ତି ଆସିକି କହୁଛନ୍ତି ନାଇଁ ଯୋଗାଣ, ସେ କହିଲେ ଆଜ୍ଞା ପରଚେଜ ସ୍ଲିପ୍ ଦେଖେଇଲେ ଆମେ ଯାଇକି ଏଡିଏମ୍ ଅଫିସରେ ପରଚେଜ ସ୍ଲିପ୍ ଦେଖେଇବୁ, ଫାଇନ୍ କିଛି କରନି, ସବମିଟ୍ କରିବା ପାଇଁ କହିଲେ, ଆମେ ଯାଇକି ଅଫିସରେ ସ୍ଲିପ୍ ପାଇଲେ, ଆମେ ଅସାଧୁ ବେପାରୀ ନାହିଁ, ଆମେ ଏଇଟା ମାନେ ନାମେଦାର ବେପାରୀ, ଆମେ ଅସାଧୁ ବେପାରୀ ନୁହଁ, ଆମ କିଛି ଅଯୋଗ୍ୟ ନୁହଁ, ଆମ ଆମ ଯଦି ଯୋଗାଣ ଯୁଆଡ଼େ କହୁଛନ୍ତି ନା କହିଲେ ପରଚେଜ ସ୍ଲିପ୍ ଦେଖ, ଆମେ ସକାଳୁ ପରଚେଜ ସ୍ଲିପ୍, ହଁ ସକାଳୁ କେଉଁଠୁ ଆଣିବୁ ଆଜ୍ଞା? ଅଟୋ ମିଳିଲାନି, ଟ୍ରଲିରେ ବୋହିକି ଆଣିଲୁ, ଯେଉଁ 20 ଟଙ୍କା ଭଡ଼ା 50 ଟଙ୍କା ଭଡ଼ା ଦେଖି ଆଣିଲୁ 10 ବେଳକୁ, ଆମେ ସକାଳୁ ପରଚେଜ ସ୍ଲିପ୍ କେଉଁଠୁ ଆଣି ଆଣିଦେବୁ ଆମେ? ସେଥିପାଇଁ ଆମକୁ କହିଲେ ଯୋଗାଣ ବିଭାଗ କହିଲେ ପରଚେଜ ସ୍ଲିପ୍ ଆଣିକି ଏଡିଏମ୍ ଅଫିସ୍ ସବମିଟ୍ କରିବା ପାଇଁ, ହଉ ଆମେ ସବମିଟ୍ କରିବୁ ଆଜି, ନାହିଁ 10 ତ ଆଳୁ ଆଣିଲୁ ଆଉ ଆଉ ଏବେ 40 ଟଙ୍କା ବିକୁଛୁ ଆଜ୍ଞା, କେଜାଣି ସେଟା ଆସିଲା ପରେ ଆମ ପାଖକୁ ଆସିଲେ ପହଞ୍ଚିଲା ପରେ ଆମେ ଜାଣିପାରିବୁ।